कार्तिक महात्मा नवम अध्याय कहते पद्मजोनि सुत पद्म पुराणे जेउ कत उत्तर खंडे ग्रंथ सार शुण हे पृथु नूर्पवर देव जे स्वर्ग छाड़ी गले कनक गुहा आश्रा कले असुरे तिनि पूरे पूरी भुजंती तिनि लोक सिरी दिने नृपति जलंधर हकारी शुक्रमंत्री वर ओईरी भावे हिंसा बई पुछई देवे गले कहीं जेबेटी प्राणे थिबे सुर तेबे कुशल नाही मोर देवे जे देहे जे लुचि थाई व्याधि आत्मा को शत्रुपणे स्याधि बईरी सेही परकारे पलाई थाई जेबे डरे गुपते थाई दिना केते पुणी साधई बुद्धिमते एथकु विचारई मुई मोर बईरी सची स्वाई से जेबे प्राण घेनी अछि मोर संपद काहीं अछि एथकु कह मंत्री वर कहीं अछंती सर्वसुर जानिले जीवु एई क्षणी लुचिला ठारु ताकु आणी मारिबी इंद्रादि देवता तेबे मु होइबी अचिंता एमंत नृपति बचने कहंती भृगंक नंदने शुण राजन बिहि बसे सकल देवतर त्रासे कनक गिरी गोहरे लुचि पाषाण ढांकी द्वारे गुपते रहिछंती सर्वे पुणी की उपाय करिवे तांको उपाय सिद्धि नुह राइले आणे धरी आण तांको उपाय सिद्धि नुह राइले धरी आण तहु हेमंत मंत्री मुखु शुणी से जलंधर वीरमणि असुर बल को अनाई बोलई जाओ बेग होई कनक गिरी क्रोट राज निबंध करी थाओ आज से गिरी क्रोटे सर्वसुर लोची अछंती मोर डरे आंभ को जिणिबा उपाये विचारुछंती देवताए ताहांक बुद्धि बल पांची युद्ध आरंभ विधि पांची आंभे मारिबा तांकु धरी उपाड़ी गिरी आदि करी समुद्रे पकाइबा आणी सकल सुर शिर हाणी एथकु आगे तुम्भे जाओ आजक गिरी जगी थाओ मते अबेल आजी दिन प्रभाते करिबी गमन हेमंत बोली थाट पेशी नृपति अंतपुरे पशी सारिले स्नान भोजन निशारे पलंके शयन थाट जे गले आगे चली जेसन समुद्र उछोली कूल लंगई काल बसे तेसन दुर्धांस राक्षसे कनक गिरी तले पूरी बसिले सते पूरी पुर करी पर्वते उठिले क सैन्य बरसा काले जेने जन सेही प्रकारे दैत्य बल घटिले सकल सईले बाण वचन वाक्य ध्वनि शबदे कंपई मेदिनी पर्वत गर्भु देवे शुणी असुर धाड़ी बोली जानी विवादे भरोसा न करी आतंके गोविंद सुमरी हे देव देव चक्रधर खल नाशन बाना तोर भक्त बत्सल बाना बहु सुजन संतापन सहु संथ पालने देह धरु सुजन जन दुख हरू मत्स्य कश्यप काल रूपी नम नृसिंह विश्वव्यापी नम वामन द्विजवर शंख सागर चक्रधर गदा सहिते भुजचारी दुष्ट दानव दर्पहारी अबनि भारा करुनाश तोते सुंदर पीतवास कौस्तभ मणि हृदय साजे नम देवादि देवराजे गरुड़ ध्वज लक्ष्मीकांत अनंत शयन अच्युत अखिल जन आत्मा रूपी आकाशे जलस्थल व्यापी सकल हृद पद्मे थाऊ भावे अभावे गति देऊ एणु तो नाम अंतर्जामी आंभ आतंक फेड़ स्वामी तू आंभ प्रभु पद्म मुख घोर दानव दंड रख हेमंत बोली देव लोके स्तुति करती गुरु शोके देवଙ୍କ आतंक भारता जानिले जगत करता उफेकी अनंत शयन सन्निधे राइले शूर्पण अपूर्व रूप होई हरि गरुड़ कंधे विजे करी लक्ष्मी की चाही चक्रपाणी बोलंती शुण कमलिनी
ସିନ୍ଧୁ ନନ୍ଦନ ଜଳଧର ସେ ଦୁଷ୍ଟ ସାନୁଜ ତୁମ୍ଭର ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା 10 ଦିଗପାଳ କାରଣୀ ହେଲା 3 ପୁରେ ଦେବ ପଳାଇ ତାର ଡରେ ଲୁଚିଲେ ଗହନ କାନନେ ଏତକ ଶାନ୍ତ ନାହିଁ ମନେ ଦେବଙ୍କୁ ନିବାରିବା ଢାଳେ ମନ୍ଦ ଭାବି ଦୈତ୍ୟ ବଳେ କନକ ଗିରି ବେଢ଼ିଛନ୍ତି ଦେବ ଆତଙ୍କେ ମୋତେ ଚିନ୍ତି ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋର ଚିନ୍ତା ସେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ ହେମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁର୍ଲଳି हे प्रभु त्रिलोक्यर नाहा श्रीमुखे आज्ञा देवे जहा से वाक्य शुणते मुकने संशय घेनु अछि मने से जलंधर महावीर ईश्वर अंशे अवतार सागरु हेला उत्पत्ति प्रसन्न होई वेदपति अभय वर ताकू देला तेणु से जगत जिणिला एकथा जानई मु भले तुम्भे न जुझ तार तुले लघुत्व जने पौरस भय लोके नाही जस एकथा बुझी कार्य कर तुम्भे तो जगत ईश्वर एते जनाई कमलिनी सिरे निवेशी बेनी पाणी भक्तिया दूरे भगवान लक्ष्मी को कहती वचन खलनाशन बाना मोर तुम ते निरोधन कर हेमंत बोली दई तारी खग आसन विजे करी युद्ध को करती गमन शेष जगत जीवन गरुड़ कंदे भावग्राही किबा उपमा देवा तही जेसन हेमगिरी शिर उदय नव जलंधर गगन पवनर गति दिगे विराजे विष्णु ज्योति तमाल पत्रवन्न तनु तेज विराजे कोटि भानु दुर्दंड दंड भुज चारी गदा खड्ग चक्रधारी कनक कंबु बाम करे बिना समीरे ध्वनि करे शबद 10 दिग पुरी तनुज पुरे उड़े हुरी सिंधुक देशे उत्तुपात गगनु पड़े निरीघात अस्थि खपरा धूली धूम धूली आच्छादी गगन निकली लोम रुधिर भस्म मिशी निगमे गगनु बरसी भूमिकंप थरहर ता देखी वीर जलंधर पुछई शुक्रंक ग्रत भमुनि एकी विपरीत मोर भुवने उत्पात कह एके बण चरित शुक्र बोलती राजा शुण देवंक छड़े नारायण गरुड़ आरोही आकाशे आसंती तोहर उद्देश्य तांकर दैतारी बाना एणु ए उपद्रव्य सिना मंत्री बरर एउकत शुणी सक्रोध सिंधु सुत युद्ध आरंभे सज होई तुरीते सैन्य सखाराई आरोही हेममय रथे ध्यामे उत्तर दिग पथे कहई ब्रह्मांक नंदन एथि उतारु भगवान गरुड़ पृष्ठे विजे करी मिलिले हेमकूटगिरी दैत्य जे जलंधर बोले देवंकु बंदी करिथिले गोविंद आगमन काले भये भाजिले दैत्य बळे बहुत तृणठूल होई जेसन एक ठावे थाई से जेने उड़ंती पवने असुर गोविंद दर्शने भाजिले सेही मते होई हेमंत जलंधर जाई सैन्य को रहिला बरी दैत्य को देखी दई तारी देवंक छले कोप मूर्ति से कथा जानी खगपति पक्ष पवन घोर बाते गगन उड़िले दईते बतासे रेणु प्राय उड़ी उड़िले पड़िले बनगिरी माड़ी पवने जेने रंभा बन तेने विच्छिन्न दैत्य सैन्य ता देखी जलंधर कोपी बाण बिंदिला दिग व्यापी प्रभुଙ୍କୁ କଲା ସର ପୀଡ଼ା ତିଳାର୍ଦ୍ଧେ ନ ଦିଶଇ ଛଡ଼ା ଭୂମି ଗଗନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର ଚକିତ ହୋଇ ସର କାଡ଼େ ବେଳକୁ ବେଳ ସର ପଡ଼େ ତା ଦେଖି ପ୍ରଭୁ ଚକ୍ର ପାଣି ଅସୁର ସରପ ଥୁହାଣି ଦିଗ ଦିଶିଲା ଶୋଭାକାର ଗର୍ଜିଗମୟୀ ଖଗେଶ୍ୱର ଗରୁଡ଼ ସ୍କନ୍ଦେ ଗଜ ଜ୍ୟୋତି ଦେବଙ୍କ ଛଳେ ଉଗ୍ର ମୂର୍ତ୍ତି
ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି ଅସୁର ହୃଦ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୁଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେନେ କୁଶଳୀ ଗିରି ଖଣ୍ଡେ। ତେନେ ଶୁଭିଲା ଘଡ଼ଘଡ଼ି ଶୂର୍ପଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ ବୋଇଲେ ଯାଅ ଏହି ସ୍ଥାନ। ଆଜ୍ଞାରେ ଗଲା ଖଗପତି ଏଥି ଉତାରେ ବୀର ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟାପତେ ବିଷ୍ଣୁଙ୍କୁ ପ୍ରହାରିଲା ଯୁଥେ। ମୁଥ ବିଘାତେ ଜଗନ୍ନାଥ ଧୋଇଲେ ଦାନବର ହାତ। ଅସୁର ଅସ୍ତ୍ର ପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି ଦୈତ୍ୟଙ୍କୁ ଛାରିବୁ ଯେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଉଡ଼ାଉଡ଼ି। ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଡ଼ନ୍ତି ଭୂମି ଭାଗେ ଯେନେ ସମର ବେନି ନାଶେ। ସିଂହ ଶ୍ରାଦୁଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିନ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଛଳେ ତେଜ ଘେନି। ପଟ୍ଟ ପଞ୍ଜଳି ପ୍ରାୟ ଜଳେ ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଦ୍ଦିତ ମଇ ସ୍ଥଳୀ କ୍ଷଣ କ୍ଷଣକେ ପଡ଼େ ଧୂଳି। ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି। ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭ ମାଲ ବନ୍ଧେ ସୁମରି ମୁଥେ ମୁଥେ ସନ୍ଧେ। ଅଳପ ଅପସରି ରହି ମାରନ୍ତି ମର୍ମ ସ୍ଥାନେ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହାଲୋଟି ହୃଦକୁ ହୃଦେ ପିଟା ପିଟି। କେ ଛାଡ଼ି ପଛକୁ ପଳାଇ ଛଡ଼ାଇ ଗଗନେ ଉଡ଼ାଇ। ପୁଣି ମିଳନ୍ତି ଆସି ଆଗେ ଧରି ଉପାଡ଼ି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ ଶବଦ ପୁରୀ କମ୍ପେ ମୋହି। ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶିଳ। ଗ୍ରାମ ପାଟଣା ପୁର ଦେଶେ ଅନେକ ଜୀବଜନ୍ତୁ ନାଶ। ଗ୍ରାମ ପାଟଣା ପୁର ଦେଶ ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସ ପବନେ ସ୍ଥାବର ଉଡ଼ିଲେ ଗଗନେ। ମେରୁ ସହିତେ ଟଳମଳ ଭୟ କମ୍ପିଲେ ଦିଗପାଳ। ଦୈତ୍ୟ ସହିତେ ଦଇତାରି ବାହୁ ଯୁଦ୍ଧରେ ସମସରି। ଏମନ୍ତ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଶତ ଶବ୍ଦ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯଉଁ କ୍ଷୟ ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ବୋଲେ। ଅନେକ ଯୁଗ ବହିଯିବ ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର ଅସୁର ତୋର କମଳା ବାକ୍ୟ ନିରାଧାର। ବାରଣ ବାକ୍ୟ ଯୁଦ୍ଧେ ଆସି ଦୈତ୍ୟଙ୍କୁ ନ ପାରିଲି ନାସି। ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମୋହି। ରଣେ ଘୁଞ୍ଚିଲେ ହେବ ଲାଜ ଏବେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତିପଣେ କହି। ହେ ଜଳନ୍ଧର ମହାବୀର ତୁଅଟୁ ବାନ୍ଧବ ଆମର। ଆମ୍ଭେ ଶେଷ ଲୋକପତି ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ ନ ବୁଝି ଯୁଝିଲୁ ଅନେକ। ଏଥକୁ ନାହିଁ ଆଉ ଚଳ ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୁଗେ ହୁଏ କଳି ସେ ଯେ ସାଧୁ ସେ ତାହା ସମ୍ଭାଳି। ବିବାଦ ନାହିଁ କିଛି ଲାଭ ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ ଆମ୍ଭେ ହୋଇଲୁ ପରସନ। ସନ୍ତୋଷେ ଯାଚୁଅଛୁ ବର ଯା ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗେ ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର
ସନ୍ତୋଷେ ଯାଚୁଛନ୍ତି ଅଛି ବର। ଆବର ବନ୍ଧୁପଣ ଦେଖି ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର ବୋଲଇ ଯେବେ ଦେବୁ ବର। ମାଗଇ ମୋର ଆତ୍ମହିତେ ତୁ ନାଥ ସୁସ୍ୱଗଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି। ସକାଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଜ୍ୟେଷ୍ଠ ଭଗ୍ନୀ ଜ୍ୟେଷ୍ଠ ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁ ପଣେ ପାଇ ରହିବ ଭଜିବି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ର ପାଣି। ଯାହା ମାଗିଲ ଦୈତ୍ୟ ବୀର ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟଙ୍କୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭପୁର। କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତ ଦିଗପାଳେ। ତୋର ବଚନ ପାଳୁଥିବୁ ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ ତୋର ପୂର୍ବ କିସ ତେବେ। ଏବେ ତୁ ଆମ୍ଭ ଭଲ କର ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଦି ତାଙ୍କ ମୂଳେ ତୋଜସ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି ଦେବେ ମିଳିଲେ ପାଶେ ଆସି। ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ। ତାଙ୍କ ସହିତ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଧି। ବିଷ୍ଣୁ ସାମୁରେ ଉପଗତ ଆନନ୍ଦେ ଜଳନ୍ଧର ଚିତ। ଭଗ୍ନୀ ବିଣୟୀ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ଉପର ବେଶ ବିଷ୍ଣୁ ନିମନ୍ତେ ଦିବ୍ୟ ବାସ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ ତ୍ରିଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଲେ ଅସୁର ପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ତ୍ତେ ନୃପବର। ବଳିକି ତଳପୁର ଦେଇ ଆବର ଦୈତ୍ୟଗଣ ରାଇ। ଯେ ଯାହା ଅନୁରୂପେ ବାସ ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସବୁ ସୁଖୀ ପ୍ରଜାପାଳଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରି ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ ସର୍ବଦା ନଦୀ ବହେ ଜଳ। ନିତ୍ୟ ସେବନ୍ତି ଷଡ଼ ଋତୁ ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତ ସିନ୍ଧୁ ରାଜବଳା ଦିତି ବୈକୁଣ୍ଠ ମର୍ତ୍ତ୍ୟ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ ଆତ୍ମନ ଚିନି ମତି ଭ୍ରମ। ଦେବେ ଯେ ସ୍ୱର୍ଗପୁରେ ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ନୀତି ତାମନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ ତେବେ ବଞ୍ଚତି ସୁଖ ଦିନ। ସେ ସୁଖ ନିବାରଇ ଯେଉ ମମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ। ଗୀତେ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମ।